હેલો ફ્રેન્ડ, ગુડ મોર્નિંગ. હું કાદમ્બીની આપણમાનું સ્વાગત કરું છું મારો યુટ્યુબ ચેનલ ઓડિયા વ્લોગ્સ પર. કાદમ્બીની બહુ દિન પરે મું ટિકે છાત ઉપર પડી આસી. એ ટાઈમ હોઉછે કેતે સરી 7:00 હબ. કિંતુ ખરા તો આપણમાને દેખિબો તો કો ભળી ખરા આઉછે. એટલે તો ડેલી આ કોણ કહીબે આપણમાનું. એ દેખંતો હસબન્ડ આ મો પાઈ ચા આઉઈટી મો ચોકલી પીઠા કરછે. ଆମର ଇଡ଼ଲି କଲେ ଇଡ଼ଲି ସାଙ୍ଗରେ ମୁଁ ତରକାରୀ କିମ୍ବା ସାମ୍ବର କିଛି କରେ, କିନ୍ତୁ ଚକୁଳି ପିଠା ସାଙ୍ଗରେ ଆମ ଘରେ ସମସ୍ତେ ଚା ସହିତ ଖାଇବା ଭଲ ପାଆନ୍ତି. ମୁଁ କିନ୍ତୁ ଭଲ ପାଏ ନା, ଏ ଚା ଟି ବଳିଗଲେ ମୁଁ ଖାଇଦେଉଛି. ଆଉ ଆଜି ଲଞ୍ଚରେ ଆଜି ଆମର ପଖାଳ ହେବ, କେବଳ ସ୍ୱସ୍ତି ପାଇଁ ଗରମ. ଏଇଟା ହେଉଛି ଦେଖନ୍ତୁ ଝୁଡ଼ଙ୍ଗ ଭଜା, ଏଇଟା ଆଳୁ ସିଝା ହେଇଛି, ବାଇଗଣ ପୋଡ଼ା, ଡାଲି ହେଇଛି, ଆଉ ଭେଣ୍ଡି ଆଳୁ ଭଜା କରିଛି, ଆଉ ଗୋଟା ଭେଣ୍ଡି ଭାଜିଛି. ଆଉ ଏଇଠି ଏବେ ଛୁଙ୍କ ପଖାଳ ପାଇଁ ପ୍ରସ୍ତୁତି ଚାଲିଛି. ଏଠି ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ କଞ୍ଚା ଲଙ୍କା ଭଲ ଲାଗେ, ଏହାକୁ ଧୋଇଦେବି. ଦେନ୍ ଆକୁ ଗୋଟେ ଜାର୍ରେ ପୁରେଇବେ. ଏଠି କଞ୍ଚା ଲଙ୍କା ମୁଁ 3 ଦେଇଛି, ମାନେ ଏ କଞ୍ଚା ଲଙ୍କା ଏତେ ରାଗ ନାହିଁ, ସେଥିପାଇଁ 3 ଦେଇଛି. ଯଦି ଆପଣମାନେ କମ୍ ମାନେ ଅଧିକ ରାଗ ଖାଆନ୍ତି ଅଧିକ ଦେବେ. ଦେନ୍ ଗ୍ରାଇଣ୍ଡିଙ୍ଗ କରିଦେଲି. ଏଠି ଗୋଟେ ଦହି, ଦେନ୍ ସେ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଟା ମିଶାଇଦେଲି. ଏଥିରେ ତାକୁ ଭଲ ଟିକିଏ ଲୁଣ ପକାଇଦେବେ, ଆଉ ଭଲ ଲାଗେ ତାକୁ ଗୋଳେଇ ନେବେ. ଆଉ ତାପରେ ଟିକିଏ ତେଲରେ ସୋରିଷ ଆଉ ଲଙ୍କା ଫୁଟେଇକି ଭଲ ଲାଗେ ଛୁଙ୍କଟା ଦେଇଦେବେ. ବାସ୍ ହେଇଗଲା ମୋର ରେଡ଼ି. ଦେନ୍ ଏବେ ବାଇଗଣ ଆକ୍ଚୁଆଲି ଗୋଟେ ପଡ଼ିଛି, କାରଣ ଭଜା ଭଜି ବହୁତ ପ୍ରକାର ହେଇଯାଇଛି, ତ ସେଥିପାଇଁ ବାଇଗଣ ଗୋଟେ ହିଁ ପଡ଼ୁଛି. ତାଦେହରେ ଟିକିଏ ସୋରିଷ ଥିଲା, ବାବାଙ୍କୁ ଆମର ସୋରିଷ ଥିଲେ ଭଲ ଲାଗେ ପକାଇଲେ. ତାଦେହରେ ଛୋଟ ପିଆଜ ଛୋଟ ଛୋଟ କରି କାଟିଦେଇଛି. ଆଉ ଟିକିଏ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆପଣଙ୍କୁ ଯଦି କମ୍ ରାଗ ଖାଇବେ କମ୍ ଚକଡ଼ିବେ, ଏଇ ଲଙ୍କା ଯେତେ ରାଗ ନାହିଁ. ଏଠି ଆଳୁ ଆଉ ଏଇ ଛୋଟ ପିଆଜ ଦେଖନ୍ତୁ ବାବା ଆଣିଥିଲେ, ସବୁ ରହିକି ନଷ୍ଟ ହେଇଗଲା, କାରଣ କେହି ବି ଖାଉନାହାନ୍ତି. ଏଇଟା ଆଣିକି ସାଙ୍ଗେ ସାଙ୍ଗେ ଖାଇଦେବେ, ନହେଲେ ନଷ୍ଟ ହେଇଯିବ. ଆଳୁ ଚକଟା ଏବେ ଆମର ଲଞ୍ଚ ବି ଖାଇଦେବେ. ଦେନ୍ ଏବେ ହେଉଛି 4:30, ମୁଁ ଉଠିଲି. ଆଉ ଏଠି ଦେଖନ୍ତୁ ଗୋଟେ ହଜବେଣ୍ଡ ଜିମଜମ୍ ଆଣିଥିଲେ, ତାଙ୍କୁ ଏଇ ବିସ୍କୁଟ କ'ଣ ଭଲ ଲାଗେ ମୁଁ ଜଣାନାହିଁ. ମାମାଙ୍କ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ଚା କରୁଛି, କାରଣ ଚା ଯେଉଁମାନେ ଚା ଲାଭ ନା ସେମାନେ 43 degrees ହେଲେ ବି ଚା ପିଇବେ. ତ ଆମ ଘରେ ଚା ମାନେ ଟି ଲଭର ହେଲେ ମୋ ହଜବେଣ୍ଡ ଆଉ ମୋର ମାନେ ମଦର ଇନ୍ ଲ, ନହେଲେ ଆଉ ବାବା ତ ଚା ପିଅନ୍ତିନି. ଏଠି ଜିମଜାମ୍ ଖୋଲିବା, ତାଙ୍କୁ ଟିକିଏ ଦେବା, କିନ୍ତୁ ପିଲାମାନଙ୍କୁ ବିଲକୁଲ ଦେବେନି. ମୁଁ ତ ବିଲକୁଲ ଦିଏନି ପୁଅକୁ, କିନ୍ତୁ ସିଏ ତା ବାପା ନେଇ ଆସନ୍ତି, ସିଏ ନିହାତି ଦେଖିବ ମାନେ କାନ୍ଦିବ କି ମୁଁ ଖାଇବି ବୋଲି. ନହେଲେ ମୁଁ ଆପଣମାନଙ୍କୁ କହିବି କେବେ ବି ପିଲାମାନଙ୍କୁ ଦେବେନି କ୍ରିମ୍ ବିସ୍କିଟ୍, କାହିଁକିନା ସେ କ୍ରିମ୍ ଖାଇଦେବେ କିନ୍ତୁ ତା ବିସ୍କିଟ୍ କେବେ ବି ଖାଇବେନି. ନେଇକି ଆସିଲି ତ ସେଇଥିରୁ ନେଲେ ଆଉ ଦେଖନ୍ତୁ ସ୍ୱସ୍ତି ତାଙ୍କ ପାଖରେ ବସିଛି, ଆଉ ଜିଦି କରୁଛି ମୋତେ ବି ଦିଅ ଦିଅ ଗୋଟେ ବୋଲି. ଆଉ ଏଇଠି ଦେଖନ୍ତୁ ତାପରେ ମୋ ଚା ମୋର ରେଡ଼ି ହେଇଗଲା, ଆଉ ମୁଁ ମୋର ଚା'ର ପ୍ଲେଟ୍ ଦେଖନ୍ତୁ ସଜାଇ ଦେଇଛି. କେତେ ବଢ଼ିଆ ଲାଗୁଛି ଆପଣମାନେ କୁହନ୍ତୁ. ଆଗରୁ ତ ମୁଁ ମାନେ ଚା ଯେତେବେଳେ ବନାଉଥିଲି ଏମିତି ପ୍ଲେଟିଂ କରି ସଜାଡ଼ୁଥିଲି, କିନ୍ତୁ ହଜବେଣ୍ଡ ଚା ପିଇଲାକୁ ସେ ଚା ଥଣ୍ଡା ହେଇଥାଏ,
ତ ତାଙ୍କୁ ଗରମ ଗରମ ଚା ଦରକାର। ଏଇ ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ଏବେ 5ଟା ପରେ ହେଲାଣି, ହେଲେ ବି ଖରା ବହୁତ ଜୋରରେ ଅଛି। ତ ଆସନ୍ତୁ ମୋ ଚା ବି ରେଡ଼ି, ଏବେ ଯାଉଛି ଚା'ଟା ଦେଇଦେବି। ତାଙ୍କୁ ବି ବାହାରକୁ ଯିବାର ଅଛି କ'ଣ ପାଇଁ କାମରେ। ଏବେ ହେଉଛି 5:10, ଆଉ ଏଠି ଆର ତ ନିତିଦିନିଆ କାମ ହେଲା, ମାନେ ସକାଳେ 10ଟା ବେଳେ ତା ଦିଦି ସହିତ ଘଣ୍ଟେ 2 ଘଣ୍ଟା ଗପିବ, ଆଉ ଏଇଠି ଏବେ 4ଟା ବେଳେ ଗପିବ। କିଛି ନାହିଁ, ଖାଲି ଖେଳ ଆଡ଼ୁ ସାଡ଼ୁ କଥା ଆଉ ନହେଲେ କିଛି ନାହିଁ। ଏଇଠି ଚାଲିଛି ତା'ର ମାନେ କ'ଣ ଖେଳ ଚାଲିଛି ତା'ର, ଆଉ ଦେଖନ୍ତୁ ବାହାରେ ମାନେ ଖରା ଯଦିଓ ପଳାଇଲାଣି କିନ୍ତୁ ମାନେ ଏତେ ଗୁଳୁଗୁଳି ହେଉଛି, ବହୁତ ମାନେ ପାଗଟା ଏମିତି ହେଇଛି ଯେମିତି ବର୍ଷା ହେବ ସେଇ ଟାଇପ୍ର ଲାଗୁଛି, କିନ୍ତୁ ବହୁତ ହି ଗରମ ହେଉଛି, ମାନେ ଗରମ ଏତେ ଜୋରରେ ଗରମ ମାନେ ଇଏ ଲାଗୁଛି, ମାନେ ନିଶ୍ୱାସ ନେବା ବି କଷ୍ଟ ହେଉଛି, ବହୁତ ଗରମ ହେଉଛି। ଜଣାନାହିଁ ଏପ୍ରିଲରେ ଏମିତି ହେଉଛି, ମେକୁ କ'ଣ ହେବ। ଦେଖନ୍ତୁ ପାପା ବାହାରକୁ ଯାଇଥିଲେ, ଆସିଲା ବେଳେ ପୁଅ ପାଇଁ ଗନ୍ ନେଇକି ଆସିଛନ୍ତି। ସତରେ ଆଜିକାଲିକା ପାପା ମାନେ ବହୁତ ବଦମାସ କରାଇ ଦେଉଛନ୍ତି ମାନେ ପୁଅକୁ, ମାନେ ପିଲାମାନଙ୍କୁ ସ୍ପେଶାଲ। ତ ମୁଁ ମୋ ଘରେ କହିବି, ମୁଁ ବିଲକୁଲ ବି ମାନେ ସ୍ୱସ୍ତିକୁ ବିଲକୁଲ ବି ଟଏ କିଣିକି ଦେବା ପାଇଁ ପସନ୍ଦ କରେନି, କିନ୍ତୁ ତା ପାପା ସବୁବେଳେ ତାକୁ ଟଏ, ତା ତ ଡେଲି ମାନେ ଅଫିସ୍ ଗଲାବେଳେ କହିବ ବାପା ମୋ ପାଇଁ ଟଏ ଆଣିବ, ଆଉ ଆସିଲା ବେଳେ ନେଇକି ଆସିଲେ ବରା ଆଳୁଚପ। ଆଉ ମୋତେ ତ ଛଣା ଛଣା ଏତେ ପସନ୍ଦ ନୁହେଁ ଖାଇବା, ତ ବାବା ମାମା ଆଉ ତାଙ୍କ ପାଇଁ ଆଣିଥିଲେ। ଏଇଟା ପିଆଜ ରସୁଣ ବାଲା, ଆମର ଆଉ ଟିକେ ୱିଦାଉଟ୍ ମାନେ ଓନିଅନ୍ ଗାର୍ଲିକ୍ର ଆସୁନି, କାରଣ ଏଇଠି ଗୋଟେ ଛକରେ ଦୋକାନ ଅଛି, ତା'ର ବହୁତ ବାଜେ କରୁଛି, ଆଗରୁ ଭଲ କରୁଥିଲା। ମୋ ପାଇଁ ଆସିଛି ଗୁପଚୁପ, ଆଉ ମୁଁ ଗାଳି ବି ଖାଇଲି କାହିଁକିନା ବାବା ପାଟି କରୁଛନ୍ତି, ଏବେ ଜଣ୍ଡିସ୍ ବହୁତ ହେଉଛି, ସେଥିପାଇଁ ବାବା ପାଟି କରୁଛନ୍ତି ଗୁପଚୁପ ଖାଇବା ପାଇଁ। ଆଉ ବାସ୍ ମୋ ଗୁପଚୁପ ପ୍ଲେଟ୍ ସଜା ହୋଇଗଲା। ଆକ୍ଚୁଆଲି ସତ କଥା କହିଲା କି ମାନେ ବାହାର ଗୁପଚୁପ ସତରେ ତା'ର ଟେଷ୍ଟ ଅଲଗା, ଆଉ ଯେଉଁ ସେ ଯେଉଁ ଆସୁଛି ଯେଉଁଟା ମାନେ ଛାଣିକି ଖାଇବ ପାଟି ଫାଟି ଖଣ୍ଡିଆ ହେଇଯାଉଛି, ବିଲକୁଲ ବି ତା'ର ଟେଷ୍ଟ ବି ଆସୁନି, ଗୁପଚୁପ ଭଳିଆ ବି ଲାଗୁନି। ଆଉ ଏଇଠି ଦେଖନ୍ତୁ ଗଣ୍ଡା ମାନେ ଆସିଥିଲା ଇଭିନିଂରେ, ମାନେ ଅଧଘଣ୍ଟା ବି ଖେଳ ହେଇନି ପିଲାର, କିନ୍ତୁ ପିଲା ଗଣ୍ଡାକୁ ଭାଙ୍ଗିଦେଲା, ଏଠି ବଦମାସି କରୁଛି ସେ ଗଣ୍ଡକୁ ନେଇକି। ମୁଁ ଏ ବ୍ଲଗ୍ଟି ଏଇଠି ସାରୁଛି କାହିଁକିନା ଏଇଠି ଦେଖନ୍ତୁ ଏଇଠି ମାନେ ଇଏ କରୁଛନ୍ତି, ମୋତେ ବିଲକୁଲ ବି ଭଲ ଲାଗୁନି ଏତେ ଜୋରେ ଖରାକୁ, ମାନେ କିଚେନ୍ରେ ତ ମାନେ ଅଲଗା ଟାଇମ୍ରେ ଫ୍ୟାନ୍ ପାଖରେ ବସିଲେ ଚଳିବ, କିନ୍ତୁ କିଚେନ୍ରେ ବହୁତ ଜୋରେ ସ୍ୱେଟିଂ ହେଉଛି, ଆଉ ସ୍ୱେଟିଂ ହେଲା ମାନେ ମୋର ମୁଣ୍ଡ ବିନ୍ଧା ହେଉଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍କୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଆପଣମାନଙ୍କୁ ମୋର ସାଙ୍ଗମାନଙ୍କର ବହୁତ ଡିମାଣ୍ଡ କି ରେସିପି ଦେବା ପାଇଁ, ତ ମୁଁ ଟ୍ରାଏ କରିବି। ରହୁଛି, ଧନ୍ୟବାଦ।